Okay, good morning, student. Again, समस्त question voice clear ଅଛି. Everything is clear. Okay, thank you. अच्छा, तो start करो आज करंट अफेयर क्लास को. ଆମେ ନଭେମ୍ବର ମାସରେ କରେଣ୍ଟ ଆଫେୟାର କଣ୍ଟିନ୍ୟୁ କରୁଥିଲେ. ବହୁତ ସାରା ଟପିକ ଆମେ ଅଲରେଡି କମ୍ପ୍ଲିଟ କରି ସାରିଛେ. ତ ଆଜି ଆମେ ଡିସ୍କସନ କରିବା ଗୋଟେ ଇମ୍ପୋର୍ଟାଣ୍ଟ ଟପିକ ଯାହାକୁ କହୁଛେ ଆଇଆର ବା ଇଣ୍ଟରନ୍ୟାସନାଲ ରିଲେସନ ବୋଲି ଯୋଉ ଟପିକ ରହୁଛି. ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ ଏକ୍ସାମ ପଏଣ୍ଟ ଅଫ ଭ୍ୟୁରୁ ସେ ଓଏସ୍ ହଉ ଇଭେନ ସିଜିଏଲ ଏକ୍ସାମ ହଉ ବା କୌଣସି ଏକ୍ସାମର କରେଣ୍ଟ ଆଫେୟାରରେ ଆଜ ଏ ଭାଇଟାଲ ରୋଲ ମଧ୍ୟ ହଉଛି କି ସେଟା ପର୍ଟିକୁଲାର ଆଇଆର ପାର୍ଟଟା. ତ ସେଇ ପାର୍ଟଟା ଆଜି ଆମେ ବିଟ୍ ବାଇ ବିଟ୍ କୁ ଡିସ୍କସନ କରିବା. ସମସ୍ତେ ରେଡି ଅଛ? ଆଚ୍ଛା, ଓକେ. ଆଚ୍ଛା, ଶୀତ କେମିତି ହଉଛି? ନା ସକାଳୁ ଉଠି ପାରୁନ ସବୁ? 6ଟାରେ କ୍ଲାସ ହେଲେ ତ କାହାକୁ କିଛି ପ୍ରୋବ୍ଲେମ ନାହିଁ ଏର୍ଲି ମର୍ଣ୍ଣିଂରେ. ଥ୍ୟାଙ୍କ ୟୁ. ପ୍ରଥମେ ଆମେ ଡିସ୍କସନ କରିବା ଫାର୍ଷ୍ଟ ପଏଣ୍ଟ. ଆମେ ଯୋଉ ପାର୍ଟକୁ ଡିସ୍କସନ କରୁଛେ ଇଏ ହଉଛି କି ସିନା ନଭେମ୍ବର ମାସର କରେଣ୍ଟ ଆଫେୟାର. କୋଉ ମନ୍ଥର? ନଭେମ୍ବର 2025ର ଇଣ୍ଟରନ୍ୟାସନାଲ ରିଲେସନ ଉପରେ ଆଜି ଡିସ୍କସନ କରିବା. ସେ ଓଏସ୍ ଏକ୍ସାମ ହଉ ସିଜିଏଲ ହଉ କୌଣସି ଏକ୍ସାମ ପାଇଁ ଭେରି ଇମ୍ପୋର୍ଟାଣ୍ଟ ରହିବ. ତ ମୁଁ ତୁମକୁ ଯୋଉ ଫର୍ମାଟରେ ବନେଇଛି କୌଣସି ବି ଏକ୍ସାମ ପାଇଁ ତୁମକୁ ଇକ୍ୱାଲ ହିଁ ଆସିବ. ଏସିଆ ପାସିଫିକ ଇକୋନୋମିକ କୋଅପରେସନ ସର୍ଟକଟରେ ଆମେ କହିଥାଉ ଏପିଇସି. ଓକେ, ସମିତି 2025. ଏବେ ରିସେଣ୍ଟଲି ତୁମମାନଙ୍କର କଣ କୋଉ ସମିତିକୁ ଅର୍ଗାନାଇଜ କରାଯାଇଛି? ଏସିଆ ପାସିଫିକ ଇକୋନୋମିକ କୋଅପରେସନ. ତ ଏଇଟା କୋଉଠି ହେଇଛି? ଓକେ, ମନେ ରଖିବ ସାଉଥ କୋରିଆ. କୋଉଠି ହେଇଛି? ସାଉଥ କୋରିଆ. ସାଉଥ କୋରିଆର କୋଉ ଜାଗା? ନା ୟୁ ଜୁମ୍. ଟିକେ ପ୍ରୋନାଉନ୍ସିଏସନ ଟିକେ ଦେଖିବେ କାରଣ ସାଉଥ କୋରିଆର ପ୍ରୋନାଉନ୍ସିଏସନ ଭଳି ଏଇଟା ରହିବ. ଓକେ, ତ ଏଇ ପ୍ରୋନାଉନ୍ସିଏସନଟାକୁ ଟିକେ ମନେ ରଖିବ. ଏଇଟା କୋଉ ଜାଗାରେ ହେଇଛି? ସାଉଥ କୋରିଆରେ ହେଇଛି. ତ ବେଳେବେଳେ କ୍ୱେଶ୍ଚିନ୍ ଆସେ ଯେ ଇଣ୍ଡିଆ ଇଜ ଦ ମେମ୍ବର ଅଫ ଏସିଆ ପାସିଫିକ ଇକୋନୋମିକ କୋଅପରେସନ. ମନେ ରଖିବ ଇଣ୍ଡିଆ ଇଜ ନଟ୍ ଏ ମେମ୍ବର ଅଫ ଇକୋନୋମିକ କାହାର ନା ଇକୋନୋମିକ କୋଅପରେସନ, ଯାହାକୁ ଏସିଆ ପାସିଫିକ ଇକୋନୋମିକ କୋଅପରେସନର ଇଣ୍ଡିଆ ଗୋଟେ ମେମ୍ବର ନୁହେଁ. ଓକେ, ଯେ ପର୍ଟିକୁଲାର ଆମେ ଡିସ୍କସନ କରିବା କାହା ବିଷୟରେ? ନା ଏଇ ଯୋଉ 25ରେ ଯୋଉ ସମିତି ହେଇଛି ସେ ବିଷୟରେ ଡିସ୍କସନ କରିବା. ହୋଷ୍ଟିଂ କଣ୍ଟ୍ରି କିଏ? ସାଉଥ କୋରିଆ. ଅଲରେଡି ଆମେ ଜାଣିଗଲେ. ଆର ଥିମ୍ କଣ ଅଛି? ଯେତେବେଳେ କୌଣସି ମିଟିଂ ହେଇଥାଏ କିମ୍ବା କୌଣସି ସମିତି ବା ଅର୍ଗାନାଇଜେସନ ହେଇଥାଏ ତାର ଯୋଉ ଥିମ୍ ଥାଏ ଯୋଉଟା କି ସବୁଠାରୁ ଇମ୍ପୋର୍ଟାଣ୍ଟ. ଓକେ, ବିଲ୍ଡିଂ ଏ ସଷ୍ଟେନେବୁଲ ଟୁୱାର୍ଡସ ବିଲ୍ଡିଂ ଏ ସଷ୍ଟେନେବୁଲ ଟୁମୋରୋ. ଓକେ, ଓକେ, ତ ଏଇସବୁ ପଏଣ୍ଟକୁ ମନେ ରଖିବ. କନେକ୍ଟ, ଇନୋଭେଟ, ଓକେ, ପ୍ରପୋଜ, ଓକେ, କ୍ଲିୟର ହେଲା? ତ ଏଇ ଯୋଉ ପଏଣ୍ଟଟାକୁ ମନେ ରଖିବ, ବିଲ୍ଡିଂ ଏ ସଷ୍ଟେନେବୁଲ ଟୁମୋରୋ. ତ ଏଇ ପଏଣ୍ଟଟାକୁ ମନେ ରଖିବ ଯୋଉଟା କି ଆଜି ପଏଣ୍ଟ ହିସାବରେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି. ଆଚ୍ଛା, ଯଦି ମୁଁ ତୁମମାନଙ୍କୁ କ୍ୱେଶ୍ଚିନ୍ ପଚାରୁଛି ଯେ ଟିକେ ଭଏସରେ ଏପଟ ସେପଟ ରହୁଛି କାରଣ ମୋତେ ଏକ୍ସେସ୍ ଥଣ୍ଡା ହେଇଛି, ତ ସେଥିପାଇଁ ଟିକେ ଆଡଜଷ୍ଟ କରୁଥିବ. ଯେ ଆମର ଏସିଆ ପାସିଫିକ ଇକୋନୋମି ଯୋଉ କୋଅପରେସନ ଅଛି ଏଟା କେବେ ତିଆରି ହେଇଥିଲା? କାହିଁକି ନା ଯେତେବେଳେ କିଛି କ୍ୱେଶ୍ଚିନ୍ ଆସେ ତମକୁ ସବୁ ଗ୍ରାଉଣ୍ଡକୁ ମନେ ରଖିବାକୁ ପଡିବ. କେବେ ଏଟା ତିଆରି ହେଇଥିଲା? ମନେ ରଖିବ 1989ରେ 1989ରେ ହିଁ ଆକୁ ଫର୍ମେସନ ତିଆରି କରାଯାଇଥିଲା. ଆଚ୍ଛା, ଆଚ୍ଛା, କେତେ ଜଣ ମେମ୍ବର କଣ୍ଟ୍ରି ରହୁଛନ୍ତି? ହାଉ ମେନି ନମ୍ବର ଅଫ ମେମ୍ବର କଣ୍ଟ୍ରି? ଏଥିରେ କେତେ ଜଣ ମେମ୍ବର କଣ୍ଟ୍ରି ରହୁଛନ୍ତି? ମନେ ରଖିବ ଟୋଟାଲ ମେମ୍ବର କଣ୍ଟ୍ରି ହଉଛନ୍ତି କେତେ ଜଣ? 21 ଜଣ ମେମ୍ବର କଣ୍ଟ୍ରି ରହୁଛନ୍ତି, ଯୋଉଥିରେ ଇଣ୍ଡିଆ ଗୋଟେ ମେମ୍ବର ନୁହେଁ. ଏ ପଏଣ୍ଟକୁ ମନେ ରଖିବ. ଚାଲ, ଆଉ କଣ ଇମ୍ପୋର୍ଟାଣ୍ଟ ହଉଛି? ଓକେ, ଯେ ଏଇ ଯୋଉ ସମିତିର ଯଦି ଆମେ ଲକ୍ଷ୍ୟ କରିବା ହ୍ୱାଟ ଆର୍ ଦ କି ଆଉଟକମ୍, ମାନେ ମୁଖ୍ୟତଃ କେଉଁ ପଏଣ୍ଟ ଉପରେ ଏ ସମିତିରେ ଆମର ଡିସ୍କସନ ହେଇଛି? ମନେ ରଖିବ ଏଠି ଇନକ୍ଲୁସିଭ ଇକୋନୋମିକ ଗ୍ରୋଥ. ପ୍ରଥମ ପଏଣ୍ଟ ହଉଛି କଣ? ନା ଇନକ୍ଲୁସିଭ ଇକୋନୋମିକ ଗ୍ରୋଥ ଉପରେ ଡିସ୍କସନ ହେଇଛି. ଆଉ କଣ ଆସିଲା? ଯୋଉଟା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଆଣ୍ଡ ଡେମୋଗ୍ରାଫିକ, ଯୋଉଟା କି ତୁମର ଲେବର ମାର୍କେଟକୁ ଅଛି, ସେ 4ଟି ପଏଣ୍ଟ ଉପରେ ଡିସ୍କସନ କରାଯାଇଛି. ଏ ତିନୋଟି ପଏଣ୍ଟ, ଏ ତିନୋଟି ପଏଣ୍ଟକୁ ମନେ ରଖିବ. এই ତିନୋଟି ପଏଣ୍ଟ ଉପରେ ହିଁ ଡିସ୍କସନ କରାଯାଇଛି. ପର୍ଟିକୁଲାର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯୋଉ ଅଛି ଆର ଯୋଉ ଡେଭଲପମେଣ୍ଟ ହବ କୋଉ ବର୍ଷରୁ କୋଉ ବର୍ଷ ଭିତରେ? 2026ରୁ 30 ଭିତରେ ଏଆଇ ଡେଭଲପମେଣ୍ଟର ଟାର୍ଗେଟ ଦିଆଯାଇଛି. ଆଉ ଏଥିରେ କିଛି ପଏଣ୍ଟ ରହୁନି, ବାସ୍ ଏତିକି ପଏଣ୍ଟ. ହଁ, ଏଠି ସବୁଠାରୁ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ଯୋଉଟା କି ଏକ୍ସାମ ପଏଣ୍ଟରେ ଏକ୍ସାମ୍ପଲ ବହୁତ ଥର ଆସିଛି ୟୁପିଏସସି ରେ, ଯେ ସିଲଭର ଇକୋନୋମି. ମତେ କିଏ କହିବ ହ୍ୱାଟ ଇଜ ଦ ସିଲଭର ଇକୋନୋମି?
କାରଣ ଏଥିରେ କାହା ଉପରେ ଫୋକସ୍ କରାଯାଇଛି, ସିଲଭର ଇକୋନୋମି ଉପରେ ଫୋକସ୍ କରାଯାଇଛି। ଏଟା ବହୁତ ଥର ପ୍ରିଲିମିନାରୀ କ୍ୱେଶ୍ଚିନ୍ ଆସିଛି, ଇଭେନ୍ ଏଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ମଧ୍ୟ। ସିଲଭର ଇକୋନୋମି ଇଜ ଏ ଲଙ୍ଗ କ୍ୱେଶ୍ଚିନ୍। ଓକେ, କୁହ ତ। ସିଲଭର ଇକୋନୋମି କହିବା କାହାକୁ, କାହାକୁ ଆମେ ସିଲଭର ଇକୋନୋମି କହିଥାଉ? ଏନୁଆନ୍ ଆନ୍ସର, କେହି ବି ଆନ୍ସର ଦିଅ। ଆଚ୍ଛା ଦେଖ, ମୁଁ ଏଇଠି କହିଦଉଛି, ଇକୋନୋମି ଆକ୍ଟିଭିଟି, ଆମର ଯୋଉ ଇକୋନୋମି ଆକ୍ଟିଭିଟି ରହୁଛି, ପର୍ଟିକୁଲାର ଗୁଡ୍ସ ହଉ କିମ୍ବା ସର୍ଭିସ ହଉ, କାହା ପାଇଁ ନା ସିନିୟର ସିଟିଜେନ ପାଇଁ। ତା ଅର୍ଥ ଆମେ ଯେତେବେଳେ କୌଣସି ଇକୋନୋମି ଆକ୍ଟିଭିଟିଟା ବା ଇକୋନୋମି ଆକ୍ଟିଭିଟି କହିଲେ କାହାକୁ ବୁଝିବା, ଯଦି କୌଣସି ସର୍ଭିସ ହଉ କିମ୍ବା ଗୁଡ୍ସ ହଉ, କାହା ପାଇଁ ନା ସିନିୟର ସିଟିଜେନ ମାନଙ୍କ ପାଇଁ ୟାକୁ ଟାର୍ଗେଟ ନିଆଯିବ, ସେ ପ୍ରକାର ଇକୋନୋମିକୁ ଆମେ କଣ କହିଥାଉ, ସିଲଭର ଇକୋନୋମି ବୋଲି କହିଥାଉ। ପୁରା କ୍ଲିୟର ହলো ସମସ୍ତେ, ସିଲଭର ଇକୋନୋମି ଆମେ କାହାକୁ କହିବା? କ୍ଲିୟର ଅଛି? এই ପଏଣ୍ଟଟାକୁ ମୁଁ ଆଉ ଥରେ ଟିକେ ରିଭାଇଜ କରିଦଉଛି, କାହିଁକି ନା ଆମେ ଏମିତି ଯିବା ଯେମିତି ଗୋଟେ କ୍ଲାସରେ ହିଁ ସବୁ ଜିନିଷ ମନେ ରହିବା ଦରକାର। ଆଚ୍ଛା, ଏସିଆ ପାସିଫିକ ଇକୋନୋମିକ କୋଅପରେସନ, ଏ ସମିତିରେ ଏବେ ରିସେଣ୍ଟଲି କୋଉଠି ହେଇଛି, କୋଉଠି ଏଟା କଣ୍ଡକ୍ଟ କରାଯାଇଛି, ମୁଁ କୋଉ ଜାଗାରେ ଲିଡରସିପ କିଏ ଦେଇଛି? ସାଉଥ କୋରିଆ। ଓକେ, ସାଉଥ କୋରିଆ, ଥ୍ୟାଙ୍କ ୟୁ। ଆଚ୍ଛା, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହଉଛି, ସେକେଣ୍ଡ ପଏଣ୍ଟ, ହ୍ୱାଟ ଇଜ ଦ ଥିମ୍, ଥିମ୍ କଣ ଅଛି? ଥିମ୍ କଣ ଅଛି? ବିଲ୍ଡିଂ ଏ ସଷ୍ଟେନେବଲ ଟୁମୋରୋ। ଓକେ, ତ ଏଟା ମନେ ରଖିବ ଥିମ୍। ଆଉ ଏସିଆ ପ୍ୟାସିଫିକ ଇକୋନୋମିକ କୋଅପରେସନଟା କେବେ ଫର୍ମେସନ ହେଇଥିଲା ବା କେବେ ଏଷ୍ଟାବ୍ଲିଶ ହେଇଥିଲା? ଫାର୍ଷ୍ଟ ପଏଣ୍ଟ, କେବେ ଏଷ୍ଟାବ୍ଲିଶ ହେଇଥିଲା? 1989 ରେ ଏଷ୍ଟାବ୍ଲିଶ। ହାଉ ମେନି ନମ୍ବର ଅଫ କଣ୍ଟ୍ରି, କେତେ ଜଣ କଣ୍ଟ୍ରି ଅଛନ୍ତି ଏଥିରେ? 21 ଜଣ। ଇଣ୍ଡିଆ ଇଜ ଏ ମେମ୍ବର, ୟେସ୍ ଅର୍ नो? ଇଣ୍ଡିଆ ଇଜ ଏ ମେମ୍ବର, ୟେସ୍ ଅର୍ नो? नो। ହ୍ୱାଟ ଇଜ ଦ ସିଲଭର ଇକୋନୋମି? ସିଲଭର ଇକୋନୋମି କାହାକୁ କହିବ? ସିଲଭର ଇକୋନୋମି କହିବା କାହାକୁ? ମନେ ରଖିବ, ଇକୋନୋମି ଆକ୍ଟିଭିଟି like good at service for the senior citizen ଭାଇ। ଓକେ, ଆକୁ ଆମେ କଣ କହିଥାଉ? ସିଲଭର ଇକୋନୋମି। ଦେଖ, ଏଇଠି ମୁଁ ତୁମମାନଙ୍କୁ କହିଦଉଛି ଆଉ ଥରେ, କ୍ୱେଶ୍ଚିନ୍ କୋଉ ଏକ୍ସାମରେ କେମିତି ଆସେ ସେଟା ବି ଆମକୁ ଜାଣିବା ଦରକାର। ପର୍ଟିକୁଲାର ତମେ ଯଦି ଓଏସ୍ ଏକ୍ସାମ ଦଉଛ, ତମକୁ ଷ୍ଟେଟମେଣ୍ଟ ଆକାରରେ 3ଟା କି 4ଟା କ୍ୱେଶ୍ଚିନ୍ ପଚାରିବ ଯେ ଆର ଏଇ ଯୋଉ ସମିତି କେବେ କୋଉଠି କଣ୍ଡକ୍ଟ କରାଯାଇଥିଲା, ଏ ସମିତିର ଥିମ୍ କଣ ଅଛି, କିମ୍ବା କେତେ ଜଣ ମେମ୍ବର ଅଛନ୍ତି, ଇଣ୍ଡିଆ ଇଜ ଏ ପାର୍ଟ କି ନାହିଁ, ଏମିତି 4ଟା ଷ୍ଟେଟମେଣ୍ଟ ଦବ। ତମକୁ ଦେଖିବାର ଅଛି କୋଉ ଷ୍ଟେଟମେଣ୍ଟ ଠିକ କି ଭୁଲ। କିନ୍ତୁ ଇନ ଦ କେସ୍ ଅଫ ସିଜିଏଲ ଏକ୍ସାମ, ଅଦର ଏକ୍ସାମ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସିବ ଯେ ଏଇ ଯୋଉ ସମିତି ହେଇଥିଲା କୋଉଠି ହେଇଥିଲା, କିମ୍ବା ଡାଇରେକ୍ଟ ପଚାରିବ ଆର ଥିମ୍ କଣ ଥିଲା, ଡାଇରେକ୍ଟ ପଚାରିବ ଆର କେତେ ଜଣ ମେମ୍ବର ଥିଲେ, ଏଇ ଟାଇପର କ୍ୱେଶ୍ଚିନ୍ ଆସିବ। ଓକେ, ଚलो ଏବେ ଯିବା ସେକେଣ୍ଡ ପଏଣ୍ଟକୁ। ଆଚ୍ଛା, ସେକେଣ୍ଡ ପଏଣ୍ଟ କହୁଛି, ଆଚ୍ଛା ଦେଖ, ଏବେ ରିସେଣ୍ଟଲି ଆଫ୍ଟର ଦ ଯେତେବେଳେ ଶ୍ରୀଲଙ୍କାରେ ଡିଷ୍ଟର୍ବାନ୍ସ ହେଇଛି, ସରି ବାଂଲାଦେଶରେ ଡିଷ୍ଟର୍ବାନ୍ସ ହେଇଛି, ଶେଖ ହାସିନାକୁ ନେଇକି ବହୁତ ପଲିଟିକାଲ ଇସ୍ୟୁ ଆସିଛି ଯେ ଇଣ୍ଡିଆ ବାଂଲାଦେଶ ଏକ୍ସଟ୍ରାଡିସନ ଟ୍ରିଟି, ଯାହାକୁ ଆମେ କହୁଛେ ଭାରତ ବାଂଲାଦେଶ ପ୍ରତ୍ୟାର୍ପଣ ପ୍ରତ୍ୟାର୍ପଣ ଚୁକ୍ତି। ଏକ୍ସଟ୍ରାଡିସନ ଟ୍ରିଟି କଣ? ଯେ ଭାରତ ଓ ବାଂଲାଦେଶ ଭିତରେ ଗୋଟେ ଚୁକ୍ତିନାମା ସ୍ୱାକ୍ଷର ହେଇଥିଲା। କେବେ ହେଇଥିଲା? ନା 2013 ମସିହାରେ। এই ଚୁକ୍ତିନାମା ସ୍ୱାକ୍ଷର ଅନୁଯାୟୀ ଯଦି ଗୋଟିଏ ଦେଶର କେହି ଅନ୍ୟ ଦେଶକୁ ପଳେଇଛି, ଯାହା ନାଁରେ ୱାରେଣ୍ଟି ଅଛି, ଯାହା ନାଁରେ ୱାରେଣ୍ଟି ଅଛି, ତାକୁ ଅନ୍ୟ ଦେଶ ରିଟର୍ନ କରିବ ସେ ଦେଶକୁ। ଏଇ ଯୋଉ ଚୁକ୍ତିନାମାକୁ କୁହାଯାଏ କଣ? ଏକ୍ସଟ୍ରାଡିସନ ଟ୍ରିଟି, ବା ଯାହାକୁ କୁହାଯାଏ ପ୍ରତ୍ୟାର୍ପଣ ଚୁକ୍ତି ବୋଲି କୁହାଯାଏ। ଯେତେବେଳେ ଶେଖ ହାସିନାକୁ ଫାଶୀ ଦଣ୍ଡ ଦିଆଯାଇଛି କୋଉଠି? ନା ବାଂଲାଦେଶରେ। ତ ଶେଖ ହାସିନା ଅଛନ୍ତି କୋଉଠି? ଦାବା କରୁଛି ବା ଯୁକ୍ତି ବାଢୁଛି କିଏ ସେ? ନା ବାଂଲାଦେଶ କହୁଛି। ସେଥିପାଇଁ ବାଂଲାଦେଶ କଣ କରୁଛି? ଇଣ୍ଡିଆକୁ ଗୋଟେ ଚିଠି ଲେଖିଛି। କାହାକୁ ବେସ୍ କରି? ଏକ୍ସଟ୍ରାଡିସନ ଟ୍ରିଟିକୁ ବେସ୍ କରି ଗୋଟେ ଚିଠି ଲେଖା ହେଇଛି ଯେ ଶେଖ ହାସିନାକୁ ରିଟର୍ନ ଦିଅ। ତାହେଲେ ଆମେ ଏଇଠି ମନେ ରଖିବା, ଭାରତ ଓ ବାଂଲାଦେଶ ଭିତରେ ଯୋଉ ପ୍ରତ୍ୟାର୍ପଣ ଚୁକ୍ତି ବା ଏକ୍ସଟ୍ରାଡିସନ ଟ୍ରିଟି କେବେ ହେଇଥିଲା? ଭାରତ ଓ ପାକିସ୍ତାନ ଭିତରେ, ସରି ବାଂଲାଦେଶ ଭିତରେ ଏକ୍ସଟ୍ରାଡିସନ ଟ୍ରିଟି କେବେ ହେଇଥିଲା? ସେ ଇୟରଟା କେତେ? ଆଚ୍ଛା, 2013 ମସିହାରେ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଏ ଚୁକ୍ତିରେ 2013 14 କୋଉଠି ରହିଲ ତମେ? ସକାଳୁ ନିଦ ଭାଙ୍ଗିନି?
ଅଭିନାଶ ନା ଅଭିନାଶ ପ୍ରଭୁ ତ କଣ ତୁ ଦେଖି କହିଲା ଓକେ ଇକା ଓକେ ଓକେ ପୁରା କ୍ଲିୟର ଆଚ୍ଛା ତ ଏଇଠି ଆମେ ମନେ ରଖିବା ଏଇ ଯୋଉ ଚୁକ୍ତିନାମା 2016 ମସିହାରେ ସ୍ଲାଇଡଲି ଆମେ କଣ କରାଯାଇଥିଲା ଆମେଣ୍ଡମେଣ୍ଟ କରାଯାଇଥିଲା ଆଚ୍ଛା ଏଇ ଚୁକ୍ତିନାମା ଅଣ୍ଡରରେ କିଛି ଆର୍ଟିକିଲ ଅଛି ସେ ଆର୍ଟିକିଲ ବିଷୟରେ ଆମେ ମନେ ଧାରା 6 ଆଉ ଧାରା 8 ଏ ଦିଟା ଆର୍ଟିକିଲ ମନେ ରଖିବା କୁହାଯାଏ ଯଦି କିଛି ପଲିଟିକାଲି କିଛି କ୍ୟାରେକ୍ଟରିଷ୍ଟିକ୍ସ ରହୁଛି ବା ପଲିଟିକାଲ କିଛି ଇସ୍ୟୁ ରହୁଛି ଯଦି ଦୁଇ ଦେଶ ଭିତରେ ଯଦି କୌଣସି ଏକ୍ସଟ୍ରାଡିସନ ଟ୍ରିଟିକୁ ନେଇ ପଲିଟିକାଲ ଇସ୍ୟୁ ରହୁଛି ତାହେଲେ ସେ ଚୁକ୍ତିନାମାକୁ ଆମେ ଖାରଜ କରିପାରିବା ବୁଝା ପଇଲା କଣ କହୁଛି ଯଦି ଦୁଇଟି ଦେଶ ମଧ୍ୟରେ ଯଦି ପଲିଟିକାଲ ପଏଣ୍ଟକୁ ନେଇକି ଏକ୍ସଟ୍ରାଡିସନ କିଛି ରହୁଛି ତାହେଲେ ସେ ଚୁକ୍ତିକୁ ଆମେ ଖାରଜ କରିପାରିବା ତ ଇଣ୍ଡିଆ ସେଇ ବେସରେ ଯାଉଛି ପଲିଟିକାଲ କଥାକୁ ନେଇକି ଓକେ ଦ୍ୟାଟ୍ ଇଜ ଦ ଫାର୍ଷ୍ଟ ପଏଣ୍ଟ ସେକେଣ୍ଡ ପଏଣ୍ଟ ହଉଛି ଯଦି ଜଣେ ବ୍ୟକ୍ତି ବିରୁଦ୍ଧରେ ଅଭିଯୋଗ ନ୍ୟାୟ ସ୍ୱାର୍ଥରେ ସଦ୍ବିଶ୍ୱାସ ମାନେ ଯଦି ତାର ମାନେ କୁହାଯାଏ ମାନେ ଯଦି ମାନେ ପ୍ରକୃତ ନ୍ୟାୟରେ ତାକୁ ମାନେ ସେ ଦଣ୍ଡ ଦିଆଯାଇ ନଥିବ ତାହେଲେ ତାକୁ ଆମେ ଖାରଜ କରିପାରିବା ଏ ପଏଣ୍ଟ ଲେଖା ହେଇଛି ଆମକୁ ମନେ ରଖିବାର ଅଛି ଏ ଆର୍ଟିକିଲ 6ଟାକୁ ମନେ ରଖିବାର ଅଛି ଆଉ ଆର୍ଟିକିଲ 8ଟାକୁ ମନେ ରଖିବାର ଅଛି ଓକେ ଏ ଦିଟା ପଏଣ୍ଟକୁ ମନେ ରଖାଯିବ ଓକେ ଆଉ ଏଥିରେ କିଛି ଦରକାର ନାହିଁ ଖାଲି ଆମକୁ ମନେ ରଖିବା କେବେ ହେଇଥିଲା ଆଉ ଆମେଣ୍ଡମେଣ୍ଟ କେବେ ହେଇଥିଲା ଆକୁ ଏକ୍ସଟ୍ରାଡିସନ ଟ୍ରିଟିକୁ ଆମେ ରିଫ୍ୟୁଜ କରିପାରିବା ବା ଆମେ ତାକୁ ମାନେ ଖାରଜ କରିପାରିବା କୋଉ ଆର୍ଟିକିଲ ଅନୁଯାୟୀ 8 ଆଉ 6ରେ ଏଟାକୁ ମେନସନ କରାଯାଇ ଅଛି ଅଦରୱାଇଜ ଏଥିରେ କିଛି ଇମ୍ପୋର୍ଟାଣ୍ଟ ନାହିଁ ଆଚ୍ଛା 3 ନମ୍ବର ପଏଣ୍ଟ ଏତେ ଇମ୍ପୋର୍ଟାଣ୍ଟ ନାହିଁ ଫିଲହାଲ ଆମକୁ ଖାଲି ମନେ ରଖିବାର ଅଛି ଯେ ୟୁଏନରେ ୱାଟର କନଜରଭେସନ 2025ରେ ଯେ ସାଉଥ ଏସିଆର ପ୍ରଥମ କଣ୍ଟ୍ରି ଯିଏକି ପାର୍ଟ ହେଇଛି ସେ ହଉଛି କିଏ ସେ ନା ବାଂଲାଦେଶ ଏତିକି ଖାଲି ମନେ ରଖିବାର ଅଛି ଅଦରୱାଇଜ କିଛି ନାହିଁ କିନ୍ତୁ 4 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ 4 ନମ୍ବର ପଏଣ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଦେଖ ମୁଁ ତୁମକୁ ଗୋଟେ କ୍ୱେଶ୍ଚିନ୍ ପଚାରୁଛି ହ୍ୱାଟ ଇଜ ସୁଇଫ୍ଟ SAWIFT SAWIFT ସୁଇଫ୍ଟ କଣ ସୁଜିକିର ସୁଇଫ୍ଟ କଥା କହିବନି ହେଲା ସୁଜିକିର ସୁଇଫ୍ଟ କଥା କହିବନି ମୁଁ ତମକୁ ପଚାରୁଛି ସୁଇଫ୍ଟ କଣ ଦେଖାଯାଉ କାହାର ଆନ୍ସର ଆସୁଛି ସୁଇଫ୍ଟ କାହାକୁ କୁହାଯାଏ ବ୍ୟାଙ୍କ ଦେନ୍ ସୁଇଫ୍ଟ ବ୍ୟାଙ୍କ ୱାର୍ଲଡ ୱାଇଡ ଫାଇନାନ୍ସିଆଲ ବ୍ୟାଙ୍କ ଥ୍ୟାଙ୍କ ୟୁ ମନି ଟ୍ରାଞ୍ଜାକ୍ସନ ଆଚ୍ଛା ମୁଁ ତୁମକୁ ଗୋଟେ ପଏଣ୍ଟ କହୁଛି ସପୋଜ ଇଏ ହଉଛି ଇଣ୍ଡିଆ ଇଣ୍ଡିଆରୁ ଜଣେ ବିଜନେସ କରୁଛି ସେ 10 କୋଟି ଟଙ୍କା ପଠେଇବ କୋଉଠିକି କୋଉଠିକି ନା ବାଂଲାଦେଶକୁ ପଠାହବ 10 କୋଟି ଟଙ୍କା ବାଂଲାଦେଶକୁ ପଠାହବ ଭାରତର କରେନ୍ସି ଅଲଗା ବାଂଲାଦେଶର କରେନ୍ସି ଅଲଗା ମୋର କହିବା କଥା ଇଣ୍ଡିଆ କଣ ଡାଇରେକ୍ଟ ବାଂଲାଦେଶକୁ ପଠେଇ ପାରିବ କି ଇଣ୍ଡିଆ କଣ ଡାଇରେକ୍ଟ ବାଂଲାଦେଶକୁ ପଠେଇ ପାରିବ କି ହଁ କି ନା ପଠେଇ ପାରିବ ନାହିଁ ସେ କୋଉଠିକି ପଠେଇବ ନା ୟୁଏସଏ ରେ ଥିବା ସୁଇଫ୍ଟ ଆକାଉଣ୍ଟକୁ ପ୍ରତ୍ୟେକ କଣ୍ଟ୍ରିର ଗୋଟେ ସୁଇଫ୍ଟ ଆକାଉଣ୍ଟ ଥାଏ କୋଉଠି ନା ୟୁଏସ ରେ ସୁଇଫ୍ଟ ଆକାଉଣ୍ଟ ପଠେଇଲା ଇଣ୍ଡିଆ ବି ପଠେଇଲା କୋଉଠିକି ନା ତୁମମାନଙ୍କର କାହାକୁ ନା ୟୁଏସ କୁ ପଠେଇଲା ସୁଇଫ୍ଟ ଆକାଉଣ୍ଟକୁ ସିଏ କଣ କରିବେ ନା କାହାକୁ ପଠେଇବ ନା ବାଂଲାଦେଶକୁ ତ ଏଇ ଯୋଉ ସିଷ୍ଟମରେ ଆମେ ସବୁବେଳେ କାହା ଉପରେ ଡିପେଣ୍ଡ କଲେ ୟୁଏସ ର ଡଲାର ଉପରେ ହଁ କି ନା ୟୁଏସ ର ଡଲାର ଉପରେ ଆମେ ସବୁବେଳେ ଡିପେଣ୍ଡେଣ୍ଟ ତ ଯଦି କୌଣସି କାରଣରୁ ସପୋଜ ଦେଖିବ ୟୁଏସଏ ସହିତ ଯଦି କାହାର ଏବେ ରଷିଆ ଆଉ ୟୁକ୍ରେନ ଭିତରେ ଯୋଉ ଯୁଦ୍ଧ ହେଇଥିଲା ତ ଏଇଠି ପ୍ରୋବ୍ଲେମ ଇସ୍ୟୁ ହେଇଥିଲା ଯେ କାହିଁକି ନା ସବୁ ଟ୍ରାଞ୍ଜାକ୍ସନ କାହା ଦ୍ୱାରା ହବ ସୁଇଫ୍ଟ ଆକାଉଣ୍ଟ ଦ୍ୱାରା ଥ୍ରୁ ହବ ଇଣ୍ଟରନ୍ୟାସନାଲ ଟ୍ରାଞ୍ଜାକ୍ସନ ଯାହାର ଫୁଲ ଫର୍ମ ହଉଛି ସୋସାଇଟି ଫର ୱାର୍ଲଡ ୱାଇଡ इंटर बैंक फाइनेंशियल टेलीकम्युनिकेशन ओके जो इंटरनेशनल ट्रेड होची बैंकिंग को देखिली तो एटा कहा थ्रू होची तो स्विफ्ट सिस्टम द्वारा होची तो इनडायरेक्टली एटा कहा द्वारा करा जाउची तो यूएस द्वारा होची तो एटा गोटे इंपैक्ट पकाउची कहा ऊपर तो अदर कंट्री मान को ऊपर किछि किछि कंडीशन को ने तो सेति पई ब्रिक्स कंट्री सेति पई ब्रिक्स कंट्री BRICS मैं कहि परिबो ब्रिक्स रो फुल फॉर्म कहार आइडिया अछि
ବ୍ରି ହେଲା କଣ? ବ୍ରି ର ଫୁଲ ଫର୍ମ କଣ କି କହିବୁ? ବ୍ରାଜିଲ, ଥ୍ୟାଙ୍କ ୟୁ। ଆର ହେଲା କିଏ ସେ? ଆର ହେଲା କିଏ ସେ? ଆର ହଉଛି ରଷିଆ, ଥ୍ୟାଙ୍କ ୟୁ। ଆଇ ହେଲା କିଏ ସେ? ଇଣ୍ଡିଆ। ଆଉ ସି ଆଉ ଏସ୍ କହିଦିଅ କଣ? ସି ଆଉ ଏସ୍ କଣ ହେଲା? ସାଉଥ ଆଫ୍ରିକା। ଆଉ ଏ ସି ରେ ହେଲା କଣ? ଚାଇନା। ଦେଖ, ତ ଏବେ ରିସେଣ୍ଟଲି କଣ ହେଇଛି ନା ବ୍ରିକ୍ସ ଗୋଟେ ସିଷ୍ଟମକୁ ଲଞ୍ଚ କରିଛି, ଯାହାକୁ କୁହାଯାଉଛି ବ୍ରିକ୍ସ ପେ ବୋଲି କୁହାଯାଉଛି। କଣ କୁହାଯାଉଛି ନା ବ୍ରିକ୍ସ ପେ ବୋଲି କୁହାଯାଉଛି, ଯୋଉଟା କି ତୁମର 2024 କାର୍ଯ୍ୟ ସମିତିରେ ଏକୁ ଲଞ୍ଚ କରାଯାଇଥିଲା। କାହାକୁ ନା ବ୍ରିକ୍ସ ପେ କୁ ଲଞ୍ଚ କରାଯାଇଥିଲା। ବ୍ରିକ୍ସ ପେ ଅର୍ଥ ଆମ ଭାରତରେ କୋଉ ସିଷ୍ଟମ ଅଛି? ୟୁପିଆଇ ଅଛି। ସେମିତି ଆମ ବ୍ରିକ୍ସ କଣ୍ଟ୍ରି ମାନଙ୍କ ଭିତରେ ଯୋଉ ପେମେଣ୍ଟ ସିଷ୍ଟମ ଅଛି ତାକୁ ମର୍ଜ କରିକି ଗୋଟେ ସିଷ୍ଟମକୁ ଲଞ୍ଚ କରାଯାଇଛି, ଯାହା କୁହାଯାଉଛି ବ୍ରିକ୍ସ ପେ ବୋଲି କୁହାଯାଉଛି। ଯାହାକି କାହାର ଏଗେନଷ୍ଟରେ ଆସିବ ନା ସୁଇଫ୍ଟକୁ, ସୁଇଫ୍ଟର ଯୋଉ ପ୍ରୋବ୍ଲେମ ଅଛି ଆକୁ ରିଡ୍ୟୁସ କରିହବ, ବା ସୁଇଫ୍ଟର କୋନ ସିଷ୍ଟମର ଅପୋଜିଟ। ତ ଏଠି ୟୁଏସଏ କହିବା କଥା, ଯଦି ତୁମେ ବ୍ରିକ୍ସ ପେ କୁ ୟୁଜ କରୁଛ ବା ବ୍ରିକ୍ସ ପେ ସିଷ୍ଟମକୁ ଇଣ୍ଟ୍ରୋଡ୍ୟୁସ କରୁଛ ବା ବ୍ରିକ୍ସ ତୁମର ପେର କଏନକୁ ଲଞ୍ଚ କରୁଛୁ ବା ମନିକୁ ଲଞ୍ଚ କରୁଛୁ, ତାହେଲେ ମୁଁ ଯୋଉ ଟାରିଫ ଲଗାଉଥିଲି ସେ ଟାରିଫ ଆହୁରି ବଢେଇବି। ତ ଏମିତି କିଛି ଇସ୍ୟୁ ଅଛି, ଏଟା ଫାଇନାଲ ଷ୍ଟେଜରେ ଯାଇନି, କିନ୍ତୁ ମନେ ରଖିବାର ଅଛି ଯେ ବ୍ରିକ୍ସ ପେ କହିଲେ କଣ ବୁଝିବା। ଦେଖ, ତାହେଲେ କେବେ ଲଞ୍ଚ ହେଇଛି ଆମେ ଫାଷ୍ଟ କ୍ଲିୟର ହେଇଗଲେ, 2024 ମସିହାରେ ଲଞ୍ଚ ହେଇଛି। ତ ସେଇ ହିସାବରେ ଏଠି ମର୍ଜ କରାଯାଇଛି କେଉଁ କେଉଁ ବ୍ୟାଙ୍କ, କାହାର କାହାର ସିଷ୍ଟମ। ଦେଖ, ରଷିଆ, ରଷିଆର ଯୋଉ ପେମେଣ୍ଟ ସିଷ୍ଟମ ଅଛି ଆକୁ କୁହାଯାଏ SPFS। ଏଟା ପୁରା ମନେ ରଖିବାକୁ ପଡିବ। ଆଉ ଚାଇନାର ଯୋଉ ପେମେଣ୍ଟ ସିଷ୍ଟମ ଅଛି ଆକୁ କୁହାଯାଏ CIPS। ଓକେ। ଆଉ ଇଣ୍ଡିଆର ହଉଛି କି ୟୁପିଆଇ, ୟୁପିଆଇ। ଆଉ ବ୍ରାଜିଲର ହଉଛି ପିକ୍ସ, PIX। এই ଚାରିଟା ସିଷ୍ଟମକୁ ମର୍ଜ କରି ଲିଙ୍କ କରିକିରି ଏ ସିଷ୍ଟମକୁ ଲଞ୍ଚ କରାଯାଇଛି, ଆକୁ କୁହାଯାଇଛି ବ୍ରିକ୍ସ ପେ। କଣ କୁହାଉଛି? ବ୍ରିକ୍ସ ପେ ବୋଲି କୁହାଉଛି। ତ ଆମକୁ ମନେ ରଖିବାର ଅଛି, ଯଦି ବା ଏକ୍ସାମରେ କ୍ୱେଶ୍ଚିନ୍ ଆସୁଛି ଯେମିତି କି ଇଣ୍ଡିଆର ହଉଛି କିଏ ସେ ନା ୟୁନିଫାଇଡ ପେମେଣ୍ଟ ଟ୍ରାନ୍ସଫର, ଯାହାକୁ ଆମେ ୟୁପିଆଇ ବୋଲି କହୁଛେ, ତାହେଲେ ଚାଇନାର କଣ ରହିବ, ରଷିଆର କଣ ରହୁଛି, ବ୍ରାଜିଲର କଣ ରହୁଛି, ଏତିକି ଜିନିଷକୁ ଆମକୁ ମନେ ରଖିବାର ଅଛି। ତାହେଲେ ଏଇଠି ଆମେ କ୍ଲିୟର ହେଲେ କଣ ନା ବ୍ରିକ୍ସ ପେ କହିଲେ କଣ ବୁଝିବା, ପୁରା କ୍ଲିୟର ହলো ଯେ ବ୍ରିକ୍ସ ପେ ହଉଛି କିଏ ସେ ନା ତୁମର ଯୋଉ ସୁଇଫ୍ଟ ମାନେ କନସେପ୍ଟ ଯୋଉ ଅଛି ବା ସୁଇଫ୍ଟ ବ୍ୟାଙ୍କର ଯୋଉ ସିଷ୍ଟମ ଅଛି ଆର ଅପୋଜିଟ ତାକୁ ମାନେ ବୟକଟ କରିକିରି ଆଉ ଗୋଟେ ପେମେଣ୍ଟ ସିଷ୍ଟମ ବ୍ରିକ୍ସ କଣ୍ଟ୍ରି ତାଙ୍କ ଭିତରେ ଇଣ୍ଟ୍ରୋଡ୍ୟୁସ କରିଛନ୍ତି, କଣ ନା ବ୍ରିକ୍ସ ପେ। ଓକେ, ନ୍ୟୁ ଆଚ୍ଛା, ସେଥିପାଇଁ ମୁଁ କହିବାକୁ ଚାହୁଁଛି ବ୍ରିକ୍ସ କଣ୍ଟ୍ରି ଗୋଟେ ବ୍ୟାଙ୍କ ଡେଭଲପମେଣ୍ଟ କରିଥିଲେ, ସେ ବ୍ୟାଙ୍କର ନାଁ କଣ? ବ୍ରିକ୍ସ କଣ୍ଟ୍ରିର ଗୋଟେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର କଣ ନା କଣ? ବ୍ରିକ୍ସ କଣ୍ଟ୍ରିଙ୍କର ଗୋଟେ ବ୍ୟାଙ୍କ ଅଛି, ସେ ବ୍ୟାଙ୍କର ନାଁ କଣ? ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ଓକେ, କୁହାଯାଏ NDB, ନ୍ୟୁ ଡେଭଲପମେଣ୍ଟ ବ୍ୟାଙ୍କ। ଓକେ, ସେଟା ମନେ ରଖିବ। ଚାଲ, ଏ ଯୋଉ ସୁଇଫ୍ଟ କୁ କେବେ ଲଞ୍ଚ ହେଇଥିଲା ବା ସୁଇଫ୍ଟ କେବେ ଫର୍ମେସନ ହେଇଥିଲା? ସୁଇଫ୍ଟର ଯୋଉ ବ୍ୟାଙ୍କ ଅଛି ବା ସୁଇଫ୍ଟର ଯୋଉ କନସେପ୍ଟ ଅଛି ଏଟା କେବେ ଲଞ୍ଚ ହେଇଥିଲା? ମନେ ରଖିବ 1973, 1973 ମସିହାରେ। ଓକେ, ଥ୍ୟାଙ୍କ ୟୁ। ଆଚ୍ଛା, ଏବେ ଆସ ନେକ୍ସଟ ପଏଣ୍ଟ ହଉଛି 20ତମ G20 ସମିତି 2025। এটা কোଉଠି କଣ୍ଡକ୍ଟ ହେଇଛି? 23 G20 ସମିତି, 23 G20 ସମିଟ କୋଉଠି ହେଇଛି? 2025 ମସିହା କୋଉଠି ହେଇଛି? ଜୋହାନ୍ସବର୍ଗ, ସାଉଥ ଆଫ୍ରିକା। ଜୋହାନ୍ସବର୍ଗ, ସାଉଥ ଆଫ୍ରିକା। ଓକେ, ଆଉ ଆର ଥିମ୍ କଣ ଅଛି? ଆର ଥିମ୍ କଣ ଅଛି? ଇକ୍ୱାଲିଟି, ସଷ୍ଟେନେବିଲିଟି। ଓକେ, ମନେ ରଖିବ ଆର ଥିମ୍ ଅଛି। ତାହେଲେ କୋଉଠି ମିଟିଂ କୁ କରାଯାଇଛି ଆଉ ତାର ଥିମ୍ କଣ ଅଛି? ଏ ଦିଟା ପଏଣ୍ଟ ପ୍ରଥମେ ଇମ୍ପୋର୍ଟାଣ୍ଟ। ଆଚ୍ଛା, ସେକେଣ୍ଡ ପଏଣ୍ଟ ହଉଛି, ଏବେ ଦେଖ ଟିକେ ଆମେ ପଳେଇଯିବା କୋଉଠିକି ନା କିଛି ହିଷ୍ଟ୍ରି ଆଡକୁ ଯିବା, ଯେ କେବେ ଆକୁ ଏଷ୍ଟାବ୍ଲିଶ କରାଯାଇଥିଲା ବ୍ରିକ୍ସ। ଆଚ୍ଛା, ମୁଁ ଏଇଠି ଗୋଟେ ଜିନିଷ କହିବାକୁ ଯାଉଛି, ଆମର ରିସେଣ୍ଟଲି ଇଣ୍ଡିଆରେ ବ୍ରିକ୍ସ ର ମିଟିଂ ହେଇଥିଲା, କେବେ ହେଇଥିଲା କାହାର ମନେ ଅଛି? ରିସେଣ୍ଟଲି ଇଣ୍ଡିଆର ବ୍ରିକ୍ସ ମିଟିଂ, G20 ର ମିଟିଂ, ବ୍ରିକ୍ସ କହୁଛି G20 ର ମିଟିଂ ହେଇଥିଲା, କେବେ କାହାର ଅଛି ମନେ ଅଛି? G20 ର
2024 ନା 23? 2023 ଏଟା, 23। କାହିଁକି ନା ଦେଖ, 24ରେ ହେଇଥିଲା କୋଉଠି? ବ୍ରାଜିଲ। ଆଉ 25ରେ ହେଲା କୋଉଠି? ସାଉଥ ଆଫ୍ରିକା। ଆଉ ତୁମମାନଙ୍କର 2026ରେ କୋଉଠି ହବ? ନା ୟୁଏସ୍ ହବ। କୋଉଠି ହବ? ୟୁଏସ୍ ରେ ହବ। ତାହେଲେ 23ରେ ହେଇଥିଲା କୋଉଠି? ନା ଇଣ୍ଡିଆରେ ହେଇଥିଲା। ଆଚ୍ଛା, ମୋର କହିବା କଥା ହଉଛି ପିଲେ, ଯେ ଏ ଯୋଉ ବ୍ରିକ୍ସକୁ, ସେ ବ୍ରିକ୍ସ ପାର୍ଟିରେ କହୁଛି, G20 ସମିତିକୁ କେବେ ଲଞ୍ଚ କରାଯାଇଥିଲା, କେବେ ଆକୁ ଏଷ୍ଟାବ୍ଲିଶ ହେଇଥିଲା? ମନେ ରଖିବ, ଫର୍ମଡ ଇନ୍ 1990, 1999 ମସିହାରେ ଆକୁ ଫର୍ମ କରାଯାଇଥିଲା। ଯୋଉଥିରେ ଷ୍ଟାର୍ଟିଂରୁ କଣ କରାଯାଇଥିଲା ଜାଣିଛ? ଯେ ଫାଇନାନ୍ସିଆଲ ମିନିଷ୍ଟ୍ରି ଆଉ ସେଣ୍ଟ୍ରାଲ ବ୍ୟାଙ୍କ ଗଭର୍ଣ୍ଣର୍ସ, ଏମାନେ ହିଁ ଆସିକିରି ୟାକୁ କରିବା ପାଇଁ, କାରଣ ପର୍ଟିକୁଲାର ତାଙ୍କ ଯୋଉ ଆକ୍ଟିଭିଟି ଥିଲା ଫାଇନାନ୍ସିଆଲକୁ ନେଇକିରି। ବଟ୍ ଯେତେବେଳେ ଫାଇନାନ୍ସିଆଲ କ୍ରାଇସିସ୍ ଆସିଲା, ତାପରେ ଲିଡର ମାନେ ଆସି ସେଥିରେ ପାର୍ଟିସିପେଟ୍ କଲେ। ଲିଡର୍ସ ଯୋଉଟା 2008 ଠାରୁ ସେଥିରେ ଲିଡର୍ସ ମାନେ ପାର୍ଟିସିପେଟ୍ କଲେ। ଆଚ୍ଛା, ତାପରେ ଆସିଲା କିଏ? ସେ 20ଟା ମେମ୍ବର ରହୁଛନ୍ତି, 19 ଜଣ କଣ୍ଟ୍ରି, ୟୁରୋପିଆନ ୟୁନିୟନ ରହୁଛି, ଆଫ୍ରିକାନ ୟୁନିୟନ ରହୁଛନ୍ତି। ଓକେ, ତ ଏ 2 ଜଣ ତାଙ୍କ ସହିତ ରହୁଛନ୍ତି। ନା ସେତିକି ମନେ ରଖିବାର ଅଛି ଯେ ଏଇ ମିଟିଂଟା କେବେ ହେଇଥିଲା? ତୁମମାନଙ୍କର G20 ମିଟିଂ ଏବେ ରିସେଣ୍ଟଲି ସେ ହଉଛି କିଏ? ସେ ଜୋହାନ୍ସବର୍ଗ ସାଉଥ ଆଫ୍ରିକାରେ ହେଇଥିଲା। ଆଉ ତାର କଣ ଅଛନ୍ତି ନା, ଆର ଥିମ୍ କଣ ଅଛି? ଏତିକି ଆମକୁ ମନେ ରଖିବାର ଅଛି। ପୁରା କ୍ଲିୟର ହେଲା? ଆଜି ଯାହା ବି ପଡ଼ିଲେ ଟିକେ ରିଭିଜନ କରିବା ସ୍ପିଡରେ। ସମସ୍ତେ ରେଡି ଅଛ? Okay. ଏସିଆ ପାସିଫିକ ଇକୋନୋମିକ କୋଅପରେସନ ଏଟା କୋଉଠି ମିଟିଂ କୁ କଣ୍ଡକ୍ଟ କରାଯାଇଛି? ଏସିଆ ପାସିଫିକ ଇକୋନୋମିକ କୋଉଠି? ସାଉଥ କୋରିଆରେ। ଆଚ୍ଛା, ଇଣ୍ଡିଆ ଇଜ ଏ ମେମ୍ବର ଅଫ APES। ଇଣ୍ଡିଆ ଇଜ ଏ ମେମ୍ବର ଅଫ ସାଉଥ। ଓକେ, थैंक यू। हाउ मेनी नंबर ऑफ कंट्रीज एज ए मेंबर ऑफ साउथ पैसिफिक इकोनॉमिक हब? 21 जन रहुछन। थैंक यू। व्हाट इज सिल्वर इकोनॉमी? सिल्वर इकोनॉमी कहले कोन बुझिबा? सिल्वर इकोनॉमी, सिल्वर इकोनॉमी कहले काहा बुझिबा? सिल्वर इकोनॉमी, सिनियर इकोनॉमी एक्टिविटी फॉर द सीनियर सिटीजन मन पे। ओके, थैंक यू। अच्छा, इंडिया और बांग्लादेश भितर जो एक्सट्राडिशन ट्रिटी केबे हेतला? एक्सट्राडिशन ट्रिटी केबे हेतला? 2013 मसीहा हेतला। थैंक यू। अच्छा, हाँ। अच्छा, मते को होची स्विफ्ट को केबे लॉन्च कराइतला? स्विफ्ट पेमेंट जो सिस्टम अछि ताको केबे लॉन्च कराइतला? स्विफ्ट कॉन्सेप्ट को ना 1973 रे। अच्छा, जेमती हमर यूपीआई, सेमती रशिया कोन? हमर जेमती यूपीआई, रशिया कोन? SPFS। SPFS। ब्राजिल रे कोन होची? पिक्सी। चाइना रे कोन होची? CIPS। CIPS। ओके। अच्छा, समस्त को बुझा पड़िगला आज क्लास, जोटा कि आम आईआर डिस्कशन करू, जार रेकर्डिंग और पीडीएफ को तुम मानकर। हाँ, आप तो 8टा बेला तो तुम मैथ क्लास अच्छी हो, 8 o'clock रे मैथ क्लास अच्छी। ओके, तो क्लास पर मु तुम रेकर्डिंग और पीडीएफ टा एप्लीकेशन तुम जो सीजीएल और ओएस बैच रे अपलोड कर देबे। ओके, थैंक यू।